ଦେବ ଗଡ଼ର ଚଢ଼ବ ତାକୁ ହବଡ଼ ପଡ଼ିବ ଭଲ ହବ ନା ଜାଣିଛି ଯେ ଭଲ ମଞ୍ଚରେ ମନ ବାହାର କରିପାରୁନି ଯୋଉଟା ସୁଯୋଗ କଲା ସମୟ ସୁଗାଳ ଯୋଉ ଜଙ୍ଗଲରେ ଅଛି ତା ଝିଅ ଜ୍ୱାଇଁ ଅଛନ୍ତି ଭଞ୍ଜ କହିଲେ ଏ ସମୟର ଅହ ଉତ୍ପନ୍ନ ସୁଗାଳ ଦେଖିଲା ଏ ସମୟରେ ଅହ ବୁଝାଏ ଦିନ ଉତ୍ପନ୍ନ ହେଲା ଅମର ପଥ ରକ୍ତ ବର୍ଣ୍ଣ ଅମର ପଥ ଦେବ ପଥ ଅମର ପଥ ସୂର୍ଯ୍ୟଙ୍କର ଆଗମନ ପଥ ପୂର୍ବ ଦିଶ ରକ୍ତବର୍ଣ୍ଣ ନାଲିଆ ଦେଖାଗଲା ମନ୍ଦ ଭଞ୍ଜଙ୍କ ମନ ଲାଗିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ହଉ ରାତି ପାଉଛି
ସୁଗା ମନ ଲାଗିଛି ଆଜି ମୋ ଝିଅକୁ ଯୋଗ୍ୟ ପାତ୍ର ପୁଣି ତ ଆପଣା ଛାଇ ଆସିଛୁ ହେ ସଜ୍ଜନ କନ୍ୟା ପ୍ରଦାନ କରିବା ପାଇଁ ଝିଅ ଦେବଙ୍କୁ ଚାହିଁଲା ମନ୍ତ୍ରଟିଏ ପଢିଲା ପଶୁ ଚାକିରି ମନ୍ତ୍ର ପଢିଲା ପଶୁ କଣ ପଢିପାରିବ ଯମରାଜ ଆଶୀର୍ବାଦ ଦେଇଛନ୍ତି ତୁ ଜାତି ସ୍ମରଣ କଲା କଣ କହିଲା ହେ ପ୍ରଭୁ ଦିନମଣି ହାତରେ ଶଙ୍ଖ ଧରି ଜଳଦାନ କରିବା ପାଇଁ ମୁଁ ଯଜମାନଙ୍କୁ କହେ ସମସ୍ତ ଯଜମାନ ମାନେ ବ୍ରାହ୍ମଣ କଥା ମାନି ଶଙ୍ଖରେ ଜଳଦାନ ଦେଇଥାନ୍ତି ସେ ହାତରେ ମୋ ଶଙ୍ଖ ବା କୋଉଠୁ ଆଣିବି କେବଳ ଜାତି ସ୍ମରଣ ହୋଇ ମୁଁ ତୁମକୁ ସ୍ମରଣା କରୁଛି ଆପଣ ସାକ୍ଷୀ ଥାନ୍ତୁ ମୋ କନ୍ୟାକୁ ମୁଁ ଯୋଗ୍ୟ ବର ପାତ୍ର ହାତରେ ଅର୍ପଣ କରି କନ୍ୟା ଅର୍ପଣ କରି ସାରିବା ପରେ ପୁଣି ସେ ଜାତି ସ୍ମରଣ ମନ ହେଲା ବ୍ରାହ୍ମଣ ଥିଲାବେଳେ କନ୍ୟାଦାନ କରି ସାରିବା ପରେ ବାପା ମୁଁ କହେ ତମେ ଦକ୍ଷିଣା ଦିଅ ମନ୍ତ୍ର ପଢେ ଧେନୁଞ୍ଚ କାଞ୍ଚନ ଶୈବ ଧାନ୍ୟ ଭୂମି ମତ ଆପଣମାନେ କନ୍ୟାଦାନ କରିଛନ୍ତି ବ୍ରାହ୍ମଣ କୁହେ କନ୍ୟାଦାନ କର କନକ ବେଦିରେ ଦକ୍ଷିଣା କଣ ଦବ ଶଙ୍ଖରେ ଜଳ ଦିଅ ମନ୍ତ୍ର ହୁଏ ଧେନୁଞ୍ଚ କାଞ୍ଚନ ଶୈବ ଧାନ୍ୟ ଭୂମି ମତ ତମେ ଧେନୁଟିଏ ଗାଈଟିଏ ଦେଇପାରିବ କି ଗାଈ ତ ନାହାନ୍ତି ଯଦି ଯଜମାନ ହଁ କହିଲା ଯେତିକି ଛୁଆ ଯଦି ସକ୍ଷମତା ଥାଏ ବାପା ସୁନା ଯଦି ଦେଇପାରିବ ଚିନ୍ତା କରା ଦକ୍ଷିଣା କଣ ଦେବି ମୁଁ କନ୍ୟାଦାନ କଲି বসবাস করুছি জঙ্গলর ফল আদি খাউছি জঙ্গলস্থ ঝরଣାর জল পান করি কায় মনোবাক্যরে স্মরণ করা সূর্য যেমন চাহি সব সমর্পিতা করে
ଯେତେବେଳେ କନ୍ୟା ଦାନ ସରିଲା ଦକ୍ଷିଣା ସରିଲା ଯେତେ ନିଷ୍ଠୁର ବାପା ମା କିଏ ହଉ କନ୍ୟା ଦାନ କରିବା ବେଳେ ଚାରି କାନ୍ଥ ସବାଇ ଭିତରେ କନ୍ୟାକୁ ଯେତେବେଳେ ବସେଇ କାନ୍ଧୁଆ ବାଲା ଯାଆନ୍ତି ଯେତେ ନିଷ୍ଠୁର ବାପା କିଏ ହଉ ଯେତେ ନିଷ୍ଠୁର ମା କିଏ ହଉ ଆଖିରୁ ଦୁଇଧାର ଲୁହ ପଡ଼ିବ ଜଙ୍ଗଲୀ ପଶୁ ଶୃଙ୍ଗାର ସେ ଜାତି ସ୍ମର ଆଖିରୁ ଧାର ଧାର ଲୁହ ଗଡ଼ିଗଲା କନ୍ୟାକୁ ନେଇ ଯାଇ ସାରିଲା ପରେ କନ୍ୟା କହି କ୍ରନ୍ଦନ କରୁଛି ଶୃଗାଳ ଜଙ୍ଗଲ ଭିତରେ ଶୋଷ ଲାଗିଲା ପାଣି ପିଇବ ପାଣି ଯୋଉ ଝରଣାର ଜଳପାନ କରେ ସେ ପାଣି ପିଇବାକୁ ମନା କାହିଁକି ନା ତା ଝିଅ ଯୋଇଁକି ସେ ଦେଇଦେଇଛି ବୋଲେ ଯଦ୍ରବ୍ୟ ମତେ ସମର୍ପିବ ଦକ୍ଷିଣା ସଦୃଶ ଦେଇଛି ଝରଣା ମୋଡ଼ ନୁହେଁ ଜଙ୍ଗଲ ମୋଡ଼ ନୁହେଁ ଜଙ୍ଗଲ ବୃକ୍ଷରାଜି ମୋଡ଼ ନୁହେଁ ତୁଷା ଲାଗିଲେ ପିଇବ କଣ ସୁଧା ଲାଗିଲେ ଖାଇବ କଣ ହା କନ୍ୟା କରି ସୁଗାଳ ମରିଗଲା ସୁଗାଳ ମରିଲା ଯମରାଜ ବାର୍ତ୍ତା ପାଇଗଲେ ଡାକିଲେ କହିଲେ ଦୂତ ସୁଗାଳକୁ ବାନ୍ଧି ଆଣ ଚାଲିଲା